ହାଏ ଫ୍ରେଣ୍ଡସ୍, ଆମ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ହାଣ୍ଡିଶାଳରେ ପ୍ରସ୍ତୁତ କରାଯାଉଛି ରୋଜିନା ଫ୍ରାଏ। ଆସନ୍ତୁ ଜାଣିବା କେମିତି କରିବା। ପ୍ରଥମେ କଡ଼େଇରେ କିଛି ତେଲ ନେବା, ସେଥିରେ କଟା ହୋଇଥିବା ପିଆଜ ପକାଇବା ଏବଂ ସମସ୍ତ ପ୍ରକାର ରସୁଣ ପକାଇ ତେଲରେ ଟିକେ ଭାଜିବା। ତାପରେ ଏଥର ରୋଜିନା ପକାଇବା। ୟାକୁ ତେଲ ଟିକେ କିଛି ସମୟ ଘାଣ୍ଟି ଫ୍ରାଏ କଲା ପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ମସଲା ଗୁଣ୍ଡ, ଲୁଣ ପକାଇ ନେବା। ଏଥର ଆଗରୁ ଭିଜେଇ ରଖିଥିବା ରୋଜିନାକୁ ସେଥିରେ ପକାଇଦେବା। କିଛି ସମୟ ଜଷ୍ଟ ମିଡ଼ିୟମ୍ ଆଞ୍ଚରେ ବସେଇ ସବୁ ପିଠିପାତି ମାଧ୍ୟମରେ ତାକୁ ଘାଣ୍ଟି ନେବା। ସ୍ୱାଦ ଅନୁସାରେ ଅଧିକ ତେଲ ନାହିଁ, ସାଧାରଣ ତେଲ ପକାଇ ଦେଇଥିବେ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଟିକେ ରୋଷ୍ଟ ହେଇ ଆସିଲାଣି। ଏଥର କିଛି ପାଣି ଦେଇ ନେବା। ପାଣି ଦେଇଦେଲା। ବାସ୍ ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଣି ଦେଇ ସାରିଲା। ବର୍ତ୍ତମାନ ଆମର ରୋଜିନା ଫ୍ରାଏ ହେବା ଆରମ୍ଭ ହେଇସାରିଛି। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍